ବ୍ରଜରାଜନଗର ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ପ୍ରେସମିଟ୍। ବ୍ରଜରାଜନଗର ଉପନିର୍ବାଚନ ବେଳେ 50% ବୁଥରେ ହେବ ୱେବକାଷ୍ଟିଂ। ଆବଶ୍ୟକ ସ୍ଥାନରେ ଭିଡ଼ିଓଗ୍ରାଫି କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ 3ଟି କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସବୁ ବ୍ୟବସ୍ଥା ହୋଇଛି। ମୋଟ 30ଟି ମଡେଲ ବୁଥ କରାଯାଇଛି। ଏହାସହ 5ଟି ପିଙ୍କ ବୁଥ ରହିଛି। ଭୋଟ ଓ ଭୋଟ ପରଦିନ ଛୁଟି ଘୋଷଣା କରାଯାଇଛି। କାଜୁଆଲ ଲିଭ୍ ନେଇପାରିବେ ଭୋଟର। କୋଭିଡ ପାଇଁ ଥର୍ମାଲ ସ୍କାନିଂ କରାଯିବ। ମାସ୍କ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି। ଯେଉଁ ବୁଥରେ ପୂର୍ବରୁ ସମସ୍ୟା ରହିଛି କିମ୍ବା ଅଘଟଣ ଘଟିଛି ଏବଂ ଅଘଟଣ ଆଶଙ୍କା ଥିବ ସେ ନେଇ ରାଜନୈତିକ ଦଳଗୁଡ଼ିକ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କନଫିଡେନ୍ସିଆଲ ଜଣାଇବେ। ନିର୍ବାଚନ ପରିଚାଳନା ପାଇଁ 1396 ପୋଲିଂ ଅଧିକାରୀ ରହିବେ। ଝାରସୁଗୁଡ଼ା ଇଞ୍ଜିନିୟର ସ୍କୁଲରେ ଡିସ୍ବର୍ସ କେନ୍ଦ୍ର ହେବ ଏବଂ 170 ଆର୍ମ ଲାଇସେନ୍ସକୁ ଥାନାରେ ଡିପୋଜିଟ୍ କରାଯାଇଛି। ପୂର୍ବରୁ ଅପରାଧିକ ମାମଲା ଥିବା 1048 ଲୋକଙ୍କୁ ଅଟକ ରଖାଯାଇଛି। 71 ଜଣଙ୍କ ନାଁରେ NBW ଜାରି କରାଯାଇଛି। ଅଭିଯୋଗ ସମସ୍ୟା ଜଣାଇବାକୁ 1950 ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ମଇଦାନରେ ମୋଟ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମୋଟ 2,08,878 ଭୋଟର। ମୋଟ 279 ବୁଥ କରାଯାଇଛି। 325 ଲୋକଙ୍କ ଘରକୁ ଭୋଟ ସଂଗ୍ରହ କରାଯିବ। ସେମାନେ ଭୋଟ ଦେବାକୁ ଆସିବାକୁ ଅସମର୍ଥ ଥିବାରୁ ଘରୁ ଭୋଟ ସଂଗ୍ରହ ହେବ। ଆପଣମାନେ ଜାଣିଛନ୍ତି ବ୍ରଜରାଜନଗର ବାଇ ଇଲେକ୍ସନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ଅଛି। 31 ମେ'ରେ ପୋଲ ହେବ ଆଉ 3 ଜୁନ୍ରେ କାଉଣ୍ଟିଂ ହେବ। या भितरे नॉमिनेशन स्क्रूटनी विथड्रॉल प्रक्रिया सरी जाए। कैंडिडेट तालिका मध्य फाइनल हो सारी। मोट 14 जन नॉमिनेशन फाइल करते 3 जन विथड्र कलापर 11 जन कंटेस्टिंग कैंडिडेट रही। या भितरे इलेक्शन कमिशन द्वारा नॉमिनेटेड ऑब्जर्वर माने भी आसिके कंस्टिट्यूएंसी रे पहुंची सारी। जनरल ऑब्जर्वर श्रीमती माधवी कटारिया IAS 2010 बैच पंजाब कैडर से अफसर अच्छा। एक्सपेंडिचर ऑब्जर्वर श्री एन अशोक बाबू IRS 2008 बैच से मध्य दीजने इलेक्शन तदारक करूँ। वोटर तालिका फाइनल हो जाए। नॉमिनेशन लास्ट डे पर्यंत जिते अपडेशन होबार थिला हे के वोटर तालिका एवं फाइनल हो जाए। टोटल वोटर जे रहिले जे वोट रे पार्टिसिपेट करिवे से हेले 2,14,878 214878 3,520 PWD ଭୋଟର ଅଛନ୍ତି। 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ନୋମିନେସନ ଯେଉଁଦିନ ଆରମ୍ଭ ହୋଇଥିଲା, ଯେଉଁଦିନ ଇଲେକ୍ସନ ଆନାଉନ୍ସ ହୋଇଥିଲା ସେଦିନଠୁ ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ 133 ନୂଆ ଭୋଟର ଆଡ଼ ହୋଇଛନ୍ତି। ସେ ଆଡ଼ ହେଲା ପରେ ଫାଇନାଲ ତାଲିକା ପ୍ରକାଶ ପାଇଛି। ଯେତେ EVM ଦରକାର ଭୋଟିଂ ପାଇଁ ସବୁ EVM ଉପଲବ୍ଧ ଅଛି। 319 ବ୍ୟାଲେଟ୍ ୟୁନିଟ୍, 319 କଣ୍ଟ୍ରୋଲ ୟୁନିଟ୍ ଆଉ 419 VVPAT ଅଲରେଡ଼ି ଆଭେଲେବଲ୍ ଅଛି। ଆଗରୁ ଯେମିତି ଆମେ କହିଥିଲୁ ଟୋଟାଲ ବୁଥ୍ ସଂଖ୍ୟା 257 ରହୁ।